ତୁମେମାନେ ଶୁଣିବ। ଆଉ ମୁଁ ତ କିଛି ମଧ୍ୟ ତୁମକୁ ଖଣ୍ଡଚିତ୍ର ଦେଖେଇବି, ସେ ଖଣ୍ଡଚିତ୍ର ମଧ୍ୟ ତୁମେ ଦେଖିବ। ଦେଖି ସାରିଲା ପରେ ଏହାକୁ ପୁଣି ଅଭ୍ୟାସ କରି ପଠେଇବ। ଶିଶୁ ଭାଇ ଭଉଣୀ, ଏବେ ଆମେ ଗପଟି ଦେଖିବା। କଲିକତା ସହରରେ ତୁମ ପରି ଛୋଟ ପିଲାଟିଏ ଥିଲା। ପିଲାଦିନେ ତାଙ୍କର ବାପା ମା ତାଙ୍କୁ ଆଦରରେ ବିଲେ ବୋଲି ଡାକୁଥିଲେ। ଭିକ ମାଗିବା ପାଇଁ ତାଙ୍କ ଘର ପାଖକୁ ସବୁଦିନେ ଅନେକ ଗରିବ ଓ ଦୁଃଖୀ ଲୋକ ଆସୁଥିଲେ। ବିଲେ ସେମାନଙ୍କୁ ଦେଖି ଘରର ଫାଟକ ଖୋଲି ଦେଉଥିଲା। ଘର ପାଖକୁ ଡାକି ଯିଏ ଯାହା ମାଗିଲା ଦେଇ ଦେଉଥିଲା। ବିଲର ଏହି ଦୟାଳୁ ଗୁଣ ଯୋଗୁଁ ଗରିବ ଲୋକମାନେ ତାଙ୍କୁ ଖୁବ୍ ଭଲ ପାଉଥିଲେ। ହେଲେ ଘରର ଦରକାରୀ ଜିନିଷ ଗୁଡିକ ବିଲେ ଦେଇ ଦେଉଥିବାରୁ ତାଙ୍କ ମା ବହୁତ ମନ ଦୁଃଖ କରୁଥିଲେ। ସେ ଭିକାରୀ ମାନଙ୍କୁ ଘରର ଦରକାରୀ ଜିନିଷ ଗୁଡିକ ନ ଦେବା ପାଇଁ ବିଲେକୁ ବୁଝାଉଥିଲେ, କିନ୍ତୁ ବିଲେ କିଛି ବୁଝୁନଥିଲା। ଦିନେ ବିଲେର ମା ବ୍ୟସ୍ତ ହୋଇ ବିଲେକୁ ଘର ଉପର ମହଲାକୁ ଡାକି ନେଲେ। ବିଲେକୁ ସେହି ଘର ଭିତରକୁ ରଖି ବାହାରେ ତାଲା ପକେଇଦେଲେ। ବିଲେ ଯେତେ ଡାକିଲା, କବାଟ ଖୋଲିଲେ ନାହିଁ। କିଛି ସମୟ ପରେ ଜଣେ ଭିକାରୀ ଆସି ଭିକ ମାଗିଲା। ବିଲେ ତା ଡାକ ଶୁଣି ଝରକା ଫାଙ୍କରେ ତଳକୁ ଚାହିଁଲା। ଭିକାରୀଟି ଖଣ୍ଡେ ଚିରା ଲୁଗା ପିନ୍ଧିଥିଲା। ସେ କିଛି ଘୋଡେଇ ହେଇନଥିଲା, ଶୀତରେ ଥରୁଥିଲା। ଭିକାରୀଟିର କଷ୍ଟ ଦେଖି ବିଲେ ମନରେ ବହୁତ ଦୁଃଖ ହେଲା। ସେ ମାଙ୍କର ବାକ୍ସ ଖୋଲି ନୂଆ ଚାଦରଟିଏ ବାହାର କଲା। ଝରକା ପାଖରେ ଆସି ଭିକାରୀର ହାତ ପାଖକୁ ଚାଦରଟିକୁ ବଢାଇ ଦେଲା। ଭିକାରୀଟି ବିଲେର ଦୟାଳୁ ଗୁଣ ଦେଖି ଖୁବ୍ ଖୁସି ହେଲା। ଚାଦରଟିକୁ ଘୋଡାଇ ହୋଇ ମନ ଖୁସିରେ ଚାଲିଗଲା। ଶିଶୁ ଭାଇ ଭଉଣୀ, ଜାଣିଛ ସେଇ ବିଲେ ପିଲାଟି କିଏ? ନା, ସେଇ ଦୟାଳୁ ବିଲେ ପିଲାଟି ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏ ବଡ ହୋଇ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ଶିଶୁ ଭାଇ ଭଉଣୀ, ତୁମେମାନେ ମଧ୍ୟ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବ।